ବର୍ଷା ପାଗରେ ଚିକେନ୍ ପକୋଡ଼ା ହେଉ କିମ୍ବା ପନିର ପକୋଡ଼ା କିମ୍ବା ମସରୁମ୍ ପକୋଡ଼ା ଯଦି କରୁଥିବେ, ତାହେଲେ ଆପଣଙ୍କ ପାଇଁ ଗୋଟେ କେଚପ୍ ବଦଳରେ ତା'ର ଗୋଟେ ବିକଳ୍ପ ଚାଟନୀଟେ ବନେଇବେ। ତ ବହୁତ ସହଜିଆ। ତ ଆପଣମାନଙ୍କୁ ଏଇ ଚାଟନୀଟି ନିଶ୍ଚିତ ଭଲ ଲାଗିବ, ବହୁତ ଟେଷ୍ଟି। ତ ଆପଣମାନେ କେମିତି ୟାକୁ ବନେଇବେ, ମୁଁ ଆଜି ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଆଉ ଏଇଟା ବହୁତ ଟେଷ୍ଟି ରହିବ। ଆଉ ଦେଖିପାରୁଥିବେ ଏଇଟା କେମିତି ହେଇଛି, ଭାରି ସୁଆଦିଆ ଲାଗେ। ଆଉ ଏଇଟା କେମିତି ବନାଯାଏ, ଆର ପ୍ରଣାଳୀ ବି ମୁଁ ଆପଣମାନଙ୍କୁ ଜଣେଇବି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ପ୍ରାୟ 5-6 ଟେବୁଲ୍ ସ୍ପୁନ୍ ନେଇଛି, ଦହି ନେଇଛି। ତାପରେ ଏଇଠି ନେଇଛି ରସୁଣ, 8-10 ପାଖୁଡ଼ା ରସୁଣ ନେଇଛି। ତା ସହିତ ବାଡ଼ିର ଲଙ୍କା, ଏଇଟା ରାଗୁଆ ଲଙ୍କା, ଲଙ୍କା ଅପସନ୍ରେ ରହିବ। ତା ସହିତ ନେଇଛି ଭୃସୁଙ୍ଗ ପତ୍ର, ଯେଉଁଟା କଢ଼ି ପତ୍ତା କୁହାଯାଏ। ଆଉ ବାଡ଼ିରୁ ଆମର ପୋଦିନା ପତ୍ର, ମିଣ୍ଟ ପତ୍ର ତାକୁ ବି କହନ୍ତି। ତ ଏଇ ପତ୍ର ମୁଁ ନେଇଛି। ଏଇଟା ଦେହ ପାଇଁ ବହୁତ ଭଲ, ଦହି ବି ଦେହ ପାଇଁ ବହୁତ ଭଲ। ଆକୁ ଯଦି ଚଟନି କରିବେ, ତ ଗୋଟେ ଗ୍ରାଇଣ୍ଡରର ଗୋଟେ ନେଇକି ଆକୁ ଚଟନି ବନେଇବେ, ତ ବହୁତ ଟେଷ୍ଟି ରହିବ। ଆକୁ ପ୍ରଥମେ ଗ୍ରାଇଣ୍ଡରରେ ଭର୍ତ୍ତି କରିଦେବେ। ହେଲା ପରେ ସ୍ୱାଦ ଅନୁସାରେ କଳା ଲୁଣ ପକାଇବେ। ପକାଇଲା ପରେ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆସିଯିବ ଟେକ୍ସଚର୍। ବହୁତ ଟେଷ୍ଟି ରହେ ଏଇଟା, ଖାଇବା ପାଇଁ ବହୁତ ସୁଆଦିଆ। ଏଇଟା ଚିକେନ୍ ସହିତ ଲଗେଇ ଖାଇବେ ସ୍ପେଶାଲି, ବହୁତ ବଢ଼ିଆ ଲାଗିବ। ପକୋଡ଼ା ଆଇଟମ୍ରେ ଏଇଟା ଲଗେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ଚକୁଳି ସହିତ ବି ଏଇଟାକୁ ପ୍ରାୟ ସାଉଥ୍ ଇଣ୍ଡିଆନ୍ ଲୋକମାନେ ଚକୁଳି ସହିତ ଖାଆନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।